ଅଧାରେ ରହିଗଲା ଶୌଚାଳୟ ନିର୍ମାଣ କାର୍ଯ୍ୟ। ଫେଲ ମାରିଲା ସରକାରଙ୍କ ସ୍ମାର୍ଟ ସ୍କୁଲର ସ୍ୱପ୍ନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭୀମକେଲା ପଞ୍ଚାୟତ ଅଧୀନସ୍ଥ ଲାଖପଦର ଉଚ୍ଚ ବିଦ୍ୟାପୀଠରେ ନାହିଁ ଶୌଚାଳୟ। ସରକାର ସ୍ମାର୍ଟ ସ୍କୁଲ କରି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେହି ଯୋଜନାରୁ ବଞ୍ଚିତ ରହିଯାଇଥିବା ସ୍କୁଲମାନେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏବର ପତେ ସେ ବୋଲୁଛି ଯେ କାମ କଲୁ କି ନାଇଁ କଲୁ ବୋଲେ ଅଧା ଖଣିଆ ହେଇଛେ, ପ୍ରିୟ ସରପଞ୍ଚ ସବୁ ପଇସା ଖାଇ ଦେଇଛନ୍। ପରେ ଏ ବିଷୟରେ କଲେକ୍ଟର କେ ବି ବାରମ୍ବାର ଯେନ୍ ଲୋକ କାମ କରୁଥିଲା ସେ ଜଣାଲା, ଏବର ପତେ ବି ନେଇ କରବା। ପଞ୍ଚାୟତରେ ଯେତେ ବିଡ଼ିଓ ଅଛନ୍ କି ଚେୟାରମ୍ୟାନ ଅଛନ୍, ସବୁ ଲୋକ ଜାଣବାର କଥା ଯେ ପରିବାର ଗୁଟେ ହେଲେ ଗୁଟେ ଲେଟ୍ରିନ୍ ହେସି, ଗୁଟେ ହାଇସ୍କୁଲ ଭିତରେ ଏତେ ପିଲା ଛୁଆ ପାଠ ପଢିକର ଲେଟ୍ରିନ୍ ଭିତର କେ କେନ୍ତା କର ଝଗଡ଼ା ଦେବେ, ଏ ଝଗଡ଼ା ଯିବେ କି ପରିସ୍ରା ଯିବେ, ଇ ଭଳିଆ ଅଧୁରା ଯଦି ହେବା ବୋଲେ ସରକାର କାଁ କରବାକେ ଅଛେ। ଆର ସରକାର ଇ ଭଳିଆ ଯଦି ହଉଛେ ବୋଲେ ସ୍କୁଲ ପରିସରରେ ଶୌଚାଳୟ ନିର୍ମାଣ ପାଇଁ 2019 ମସିହାରେ ପଞ୍ଚାୟତ ତରଫରୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ପରେ ସେହି କାମକୁ ସମ୍ପୂର୍ଣ୍ଣ ନକରି ଅଧାରେ ଛାଡ଼ି ଦିଆଗଲା। ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ତରଫରୁ ପଞ୍ଚାୟତ ବ୍ଲକରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିବା ନେଇ କୁହାଯାଉଛି। ଅସୁବିଧା ହେଇକି ଯେ ଆମେ ସ୍କୁଲ ଆଇଲା ଦିନ ପୁରା ଆଜ ଘର ତକ ଲେଟ୍ରିନ୍ ନାଇଁ ହେବାର ହେଇଛେ, ସେଟା ଅଧା ନେ ଛାଡ଼ା ହେଇଛି। ଆମର ଆଗ୍ଲି ଯେନ୍ ପିଲାମାନେ ପଡ଼ିକ ଯାଇଛନ୍ ସେମାନଙ୍କ ଲାଇ ବି ଅଧାରୁ ଛାଡ଼ା ହେଇଥିଲା, ସେମାନେ ସବୁ ପରିସ୍ରା କିଛି କରିପାରିନି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ ନାହିଁ? ସ୍କୁଲରେ ଅବ୍ୟବସ୍ଥା ପାଇଁ ଦାୟୀ କିଏ? ଏମିତି କେତେ ଦିନ ଚାଲିବ ସରକାରୀ ବାବୁ ଓ ଠିକାଦାର ମାନଙ୍କ ମନମାନି? ଆମେ ଅଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭୀମକେଲା ପଞ୍ଚାୟତର ଲାଖପଦର ଉଚ୍ଚ ବିଦ୍ୟାପୀଠରେ। ଦେଖିବାକୁ ମିଳୁଛି ଏହି ସ୍କୁଲ 3 ବର୍ଷ ତଳେ ପଞ୍ଚାୟତ ତରଫରୁ ଶୌଚାଳୟ କାମ ନିର୍ମାଣ କାମ ଆରମ୍ଭ ହେଇଥିଲା, କିନ୍ତୁ ପରେ ଜଣାପଡ଼ିଛି ସେହି କାମଟା ଅଧାରେ ବନ୍ଦ ପଡ଼ି ରହିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କ କହିବା ହିସାବରେ ସେ ପଇସାକୁ ଆମର ଠିକାଦାର ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ହିଁ ପଇସାକୁ ଖାଇ ସାରିଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ଏହି ପ୍ରଶ୍ନ ଉଠୁଛି ସେ ଛାତ୍ରଛାତ୍ରୀ ମାନେ ଯିବେ କୁଆଡେ, ଛାତ୍ରଛାତ୍ରୀ ମାନେ ଶିକ୍ଷକ ମାନେ ଶୌଚାଳୟ ପାଇଁ ଯିବେ କୁଆଡେ, ଏହି କଥାକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଲା, ଅର୍ଗସ ନ୍ୟୁଜ।